ଶୁଭ ସକାଳ ପିଲାମାନେ ଏବଂ ଶୁଭ ସକାଳ ମୋର ଅଭିଭାବକମାନଙ୍କୁ ଏବଂ ମୋର ସ୍ନେହଭରା ନମସ୍କାର। ଆଜି ଆମେ ପଢ଼ିବା ପଞ୍ଚମ କ୍ଲାସ୍ର ସରଳ ସଂସ୍କୃତ, ଯେଉଁକି ଭାଗ 3। କିଛି ଆମେ ସଂସ୍କୃତ ଅଲରେଡ଼ି ପଢ଼ି ସାରିଛନ୍ତି ଆମର ତ୍ରୟୋଦଶ ଚତୁର୍ଦ୍ଦଶ ପର୍ଯ୍ୟନ୍ତ। ଆଜି ଆମେ ଆଉ କିଛି ନୂଆ ପାଠ ପଢ଼ିବା। ଚାଲନ୍ତୁ ଆମର ନ୍ୟୁ ପାଠ୍ୟକ୍ରମକୁ। ତ ସୋ ଆଜିର ପାଠର ନାଁ ହେଉଛି କ'ଣ ନା ପଞ୍ଚଦଶ ପାଠ କବି ଶ୍ରେଷ୍ଠ ଉପେନ୍ଦ୍ର। ମାନେ କ'ଣ? ଯେଉଁ ପଞ୍ଚଦଶ ପାଠ ମାନେ କ'ଣ ନା ଆଜି ଆମେ 15 ପାଠଟା ପଢ଼ିବା, ଯେଉଁକି ପାଠର ନାଁ ହେଉଛି କବି ଶ୍ରେଷ୍ଠ ଉପେନ୍ଦ୍ର ଭୋଜ। ମାନେ ଆମେ ଉପେନ୍ଦ୍ର ଭୋଜ ବିଷୟରେ ଆଜି ଆମେ ଯେଉଁଟା କବିରେ ଯିଏ ଶ୍ରେଷ୍ଠ ଅଛି, ଆମ ଓଡ଼ିଆରେ କବିରେ ଯିଏ ଶ୍ରେଷ୍ଠ ଅଛି ତାଙ୍କର ନାମ ହେଉଛି ଉପେନ୍ଦ୍ର ଭୋଜ। ଠିକ୍ ଅଛି। ଉପେନ୍ଦ୍ର ଭୋଜ ସେ ଗୋଟେ ଭଲ କବି ଥିଲେ ଏବଂ ସେ ତାଙ୍କର ମାନେ ବହୁତ ପ୍ରସିଦ୍ଧ ଲାଭ କରିଥିଲେ। ସେ ଆମର ଭଞ୍ଜନଗରରେ ଜନ୍ମଗ୍ରହଣ କରିଥିଲେ, କ'ଣ ନା ଘୁମୁସରରେ। ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ତାଙ୍କ ବିଷୟରେ କିଛି ଆଜି ଆମେ ପଢ଼ିବା। ଉତ୍କଳ ବହ କବୟ ଆସନ୍ ତେଷୁ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ସ ରାମଚନ୍ଦ୍ରସ୍ୟ ପ୍ରସାଦାତ୍ ମହାକବି ଅଭବତ୍। ଅଧୁନା ତାଦୃଶ୍ୟ କବି ବିରଳः। ଉପେନ୍ଦ୍ରः ବହୂନ୍ କାବ୍ୟାନ୍ ଅରଚୟत्। ତେଷୁ ବୈଦେହୀଶ ବିଳାସः ସୁପ୍ରସିଦ୍ଧः। ରାମକଥା ଆସୀନ୍ କାବ୍ୟେ ବର୍ଣ୍ଣିତାः। ତ୍ୱम् ଅବଶ୍ୟं ତସ୍ୟ କବିତାं ପାଠୟାମି। ସୋ ଉତ୍କଳେ ବହବଃ କବୟ ଆସିନ୍, ମାନେ ଉତ୍କଳ ଦେଶରେ ଆମର କ'ଣ ଗୋଟେ କବ୍ୟ କ'ଣ କବି ଥିଲେ। ଉତ୍କଳ ଆଗେ ଆମର ଓଡ଼ିଶାକୁ ଉତ୍କଳ ଆମର କହୁଥିଲେ ମଧ୍ୟ, ଏବେ ଯାହାକି ଆମର ଓଡ଼ିଶାରେ ପରିଣତ ହେଇଛି। ତ ଉତ୍କଳ ଦେଶରେ ଆମର କ'ଣ ଗୋଟେ କବି ଥିଲେ। ତେଷୁ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ତାହିଁରୁ କ'ଣ ଉପେନ୍ଦ୍ର ଭଞ୍ଜ ଗୋଟେ, ସେଥିମଧ୍ୟରୁ ଗୋଟେ ଉପେନ୍ଦ୍ର ଭଞ୍ଜ ନାମକ କବି ଶ୍ରେଷ୍ଠ ଥିଲେ ବା ଅନ୍ୟତମ ଅଲଗା କବି ଥିଲେ। ସହ ରାମଚନ୍ଦ୍ରସ୍ୟ ପ୍ରସାଦାତ୍ ମହାକବି ଅଭବତ୍। ସହ ରାମଚନ୍ଦ୍ରସ୍ୟ ପ୍ରସାଦାତ୍ କ'ଣ ମହାକବି ଅଭବତ୍। ସେ ରାମଚନ୍ଦ୍ରର ପ୍ରସାଦ ମହାକବି ଭାବରେ ସେ ଅଭବତ୍ ଥିଲେ, ମାନେ କ'ଣ ପ୍ରସିଦ୍ଧ ଥିଲେ। ଠିକ୍ ଅଛି। ମହାକବି ଭାବରେ ରାମଚନ୍ଦ୍ରର ପ୍ରସାଦରେ ସେ ମହାକବି ଭାବରେ ଅବଗତ ହେଇଥିଲେ। ତାପରେ କ'ଣ ନା ଅଧୁନା ତାଦୃଶ୍ୟ କବି ବିରଳ। ଏ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ଏହି କବି ଆମ ପାଇଁ ମାନେ ଏମିତି କବି ମିଳିବାଟା ଆମ ପାଇଁ ବହୁତ ବିରଳ ହେଇଯାଉଛି। ମାନେ ଉପେନ୍ଦ୍ର ଭଞ୍ଜ ଏମିତି କବି ଥିଲେ ଯାହାକି ତାଙ୍କ ଭଳି ମିଳିବାଟା ଏବେ ପର୍ଯ୍ୟନ୍ତ, ମାନେ ଅଧୁନା ବୋଲେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ, ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କବି ମିଳିବାଟା ବହୁତ ବିରଳ ଅଟେ। ଉପେନ୍ଦ୍ର ବହୁନ୍ କାବ୍ୟାନ୍ ଅରଚୟତ୍। ଉପେନ୍ଦ୍ର ବହୁ କାବ୍ୟାନ୍, ବହୁନ୍ ମାନେ ବହୁତ। ଠିକ୍ ଅଛି। ତ ଉପେନ୍ଦ୍ର କ'ଣ କରିଥିଲେ? ବହୁ କାବ୍ୟ ମାନେ ରଚନା କରିଥିଲେ। ସେ ଯଦି କାବ୍ୟ ନ ଲେଖିଥାନ୍ତେ ତାକୁ କ'ଣ ଆମେ କବି କହିଥାନ୍ତେ କି ନାହିଁ? ତ ଏବେ ପର୍ଯ୍ୟନ୍ତ ଆମର ଉପେନ୍ଦ୍ର ଭଞ୍ଜ କ'ଣ କରିଛନ୍ତି? ବିଭିନ୍ନ ପ୍ରକାରର କାବ୍ୟ ମାନେ ରଚନା କରିଛନ୍ତି। ଅରଚୟତ୍ ମାନେ ଯେଉଁଟାକି ଆମର ଅତୀତ କାଳରେ ଯାଉଛି। ଠିକ୍ ଅଛି, ଲଙ୍ଗ ଲକାରରେ। ତାପରେ ଆସିଲା କ'ଣ ନା ତେଷୁ ବୈଦେହୀଶ ବିଳାସः ସୁପ୍ରସିଦ୍ଧ। ସେ କ'ଣ ଯେଉଁ ବୈଦେହୀଶ ବିଳାସ ଗୋଟେ ଲେଖିଥିଲେ ସେଇଟା ସୁପ୍ରସିଦ୍ଧ ଥିଲା ତାଙ୍କର। ସେଥି ମଧ୍ୟରୁ ବୈଦେହୀଶ ବିଳାସ ମାନେ ବୈଦେହୀଶ ବିଳାସ ତାଙ୍କର ଗୋଟେ କବ୍ୟ କାବ୍ୟ କବି ଲେଖିଥିଲେ, ଯାହା କବିତା ଲେଖିଥିଲେ, ଯାହାକି ସେ ବର୍ଣ୍ଣନା କ'ଣ ନା କାବ୍ୟରେ ସେଇଟା ବର୍ଣ୍ଣିତ ହେଇଛି। ରାମ କଥା ଅସ୍ମିନ୍ କାବ୍ୟ ବର୍ଣ୍ଣିତ। ଆଉ ସେଥିରେ ଆଉ କ'ଣ ଅଛି ନା ରାମ କଥା ବିଷୟରେ କିଛି କାବ୍ୟ ମଧ୍ୟ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ରାମକୁ ନେଇ ମଧ୍ୟ ସେ କିଛି କାବ୍ୟ ମାନେ ରଚନା କରିଛନ୍ତି। ତ୍ୱମ୍ ଅବଶ୍ୟ ତସ୍ୟ କବିତା ପଠିଷ୍ୟାମି। ସେ ପାଠ ତମେ ସବୁବେଳେ ଅବଶ୍ୟ ତମେ ସବୁ ପଢ଼ିଥିବ କବିତାରେ। ତୟମ୍ ଅବଶ୍ୟ, ତମେ ମାନେ ଅବଶ୍ୟ ବୋଲେ କ'ଣ? ଅବଶ୍ୟ ମାନେ ଯେଉଁଟା ଆମେ କହୁଛନ୍ତି ପକ୍କା ବା ଆମେ ପଢ଼ି ମାନେ ନିଶ୍ଚିତ ଭାବରେ। ଠିକ୍ ଅଛି। ସେଟା ତମେ କବିତା ଟିକେ ପଢ଼ିଥିବ। ଆଉ ଗୋଟେ ପୁଣି ଥରେ ଆମେ ପଢ଼ିଦେବା। ଉତ୍କଳ ବହ କବୟ ଆସିତ୍। ଉତ୍କଳ ଦେଶ ଆମର ଗୋଟେ କବି ଥିଲେ। ତେଷୁ ଉପେନ୍ଦ୍ର ଭଞ୍ଜ ଅନ୍ୟତମ। ସେଠାରେ ଉପେନ୍ଦ୍ର ଭଞ୍ଜ ନାମକ ଗୋଟେ କ'ଣ କବି ଅନ୍ୟତମ ଥିଲେ। ସହ ରାମଚନ୍ଦ୍ର ପ୍ରସାଦ ମହାକବି ଭାବରେ, ସେ ରାମଚନ୍ଦ୍ର ପ୍ରସାଦରେ ମହାକବି ଭାବରେ ବିରାଜ ଥିଲେ। ଅଧୁନା ତାଦୃଶ୍ୟ କବି ବିରଳ। ବର୍ତ୍ତମାନ ତାଙ୍କ ଭଳି କବି ମିଳିବାଟା ବହୁତ ବିରଳ। ଉପେନ୍ଦ୍ର ବହୁନ କାବ୍ୟ ରଚୟତ, ଉପେନ୍ଦ୍ର ବହୁ କାବ୍ୟ ମାନେ ରଚନା କରିଥିଲେ। ତେଷୁ ବୈଦେହୀଶ ବିଳାସ ପ୍ରସିଦ୍ଧ, ସେଥିମଧ୍ୟରୁ ତାଙ୍କର ବୈଦେହୀଶ ବିଳାସ ବହୁତ ସୁପ୍ରସିଦ୍ଧ ଥିଲା। ରାମକଥା, ରାମକଥା ଅସ୍ମିନ୍ କାବ୍ୟ ବର୍ଣ୍ଣିତ, ରାମକଥା ଏବେ ସେଥିମଧ୍ୟରୁ ରାମକଥା ଅସ୍ମିନ୍ କାବ୍ୟ ବର୍ଣ୍ଣିତ, ରାମକଥା ମଧ୍ୟ ନେଇକି କାବ୍ୟ ସେଇ ରଚନା କରିଥିଲେ। ରାମକଥା ଅସ୍ମିନ୍ କାବ୍ୟ ବର୍ଣ୍ଣିତ, ରାମକଥା ମଧ୍ୟ ଅସ୍ମିନ୍ ସେ କାବ୍ୟ ବର୍ଣ୍ଣିତ ହୋଇଥିଲା। ତ୍ୱମ୍ ଅବଶ୍ୟ ତ୍ୱମ୍, ତ୍ୱମ୍ ଅବଶ୍ୟ ତସ୍ୟ କବିତା ପଠିଷ୍ୟାମି, ସେଇ ପାଠଟା ତମେ ମଧ୍ୟ ପଢ଼ିଥିବ, ନିଶ୍ଚିତ ଭାବରେ ସେ ପାଠଟା ତମେ ପଢ଼ିଥିବ। ତ ଏଇଭଳି ଭାବରେ ଆମର କ'ଣ ପାଠଟି ସରିଲା। ଆମର ଅନୁଶୀଳନୀକି ଯିବା। ଉପେନ୍ଦ୍ର ଭଞ୍ଜ କିମ୍ ଅରଚୟତ, ଉପେନ୍ଦ୍ର ଭଞ୍ଜ କିମ୍ ଅରଚୟତ ନା ଉପେନ୍ଦ୍ର ଭଞ୍ଜ ବହୁନ କାବ୍ୟାନ ଅରଚୟତ, ବହୁତ କାବ୍ୟ ମାନେ ସେ ରଚନା କରିଥିଲେ। ବୈଦେହୀଶ ବିଳାସେ କସ୍ୟ କଥା ବର୍ଣ୍ଣିତା, ବୈଦେହୀଶ ବିଳାସରେ କାହାର କଥା ନା ରାମସ୍ୟ କଥା, ରାମ କଥା ଅସ୍ମିନ୍ କାବ୍ୟ ବର୍ଣ୍ଣିତା। ଠିକ୍ ଅଛି, ବୈଦେହୀଶ ବିଳାସେ ରାମ କଥା ବର୍ଣ୍ଣିତା। ଉପେନ୍ଦ୍ର କୁତ୍ର ଜାତଃ, ଉପେନ୍ଦ୍ର ଭଞ୍ଜ କେଉଁଠାରେ ସେ ଜାତ ମାନେ ଜନ୍ମଗ୍ରହଣ କରିଥିଲେ? ତ ମୁଁ ଏଠି କହିଲି କି ଆମର ଉପେନ୍ଦ୍ର ଭଞ୍ଜ କେଉଁଠାରେ ଥିଲେ ନା ସେ ଜନ୍ମଗ୍ରହଣ କରିଥିଲେ, ସେ ସେ କ'ଣ ନା ଘୁମୁସର। ଉପେନ୍ଦ୍ର ଭଞ୍ଜ ଘୁମୁସର, ଉପେନ୍ଦ୍ର ଘୁମୁସରେ ଜାତ। କସ୍ୟ ପ୍ରାସାଦ ସହ କବି ଅଭବତ, କସ୍ୟ ପ୍ରାସାଦାତ ସହ ଅଭବତ, କେଉଁ ପ୍ରାସାଦରେ ସେ କବି ଅବଗତ ହେଇଥିଲେ ନା କ'ଣ ନା ଆମର ରାମଚନ୍ଦ୍ର ସେ ପ୍ରାସାଦରେ ସେ ମହାକବି ଭାବରେ ହୋଇଥିଲେ। ତୁମ ଅବଶ୍ୟ କିମ୍ କରିଷ୍ୟସି, ତୁମ ଅବଶ୍ୟ କିମ୍ କରିଷ୍ୟସି ନା ତୁମ ଅବଶ୍ୟ ପାଠ୍ୟମ୍ ପଠିଷ୍ୟାମି। ଠିକ୍ ଅଛି, ଏଇଭଳି ଭାବରେ ତମେ ଏ ତମେ ଅବଶ୍ୟ କ'ଣ ପଢ଼ିଥିବ ନା ତମେ ରାମଚନ୍ଦ୍ରର କ'ଣ କାବ୍ୟଟା ନିଶ୍ଚିତ ଭାବରେ ପଢ଼ିଥିବ। ସେଇଭଳି ଭାବରେ ଏଇ ଦେଇଛି, ତମେ ସେଇଭଳି ଭାବରେ ପ୍ରଶ୍ନ ଉତ୍ତର କରିକି ହ୍ୱାଟ୍ସଆପ୍ରେ ଗ୍ରୁପ୍ରେ ସେଣ୍ଡ କରିବ, ମୁଁ ଆଶା କରୁଛି। ଆଉ ଯଦି ବା ତମମାନଙ୍କୁ ଯଦି ଏଇ ଜିନିଷଟି ବୁଝା ପଡ଼ୁନି ତାହେଲେ ପୁଣି ଥରେ ମୋତେ ଟେକ୍ସଟ ମେସେଜ୍ ୟା ଭଏସ୍ ମେସେଜ୍ କରିବ, ତ ମୁଁ ପୁଣି ଥରେ ତମମାନଙ୍କୁ ଏଇଟା ବୁଝେଇବି। ଠିକ୍ ଅଛି, ପୁଣି ଆଗାମୀ କ୍ଲାସ୍ରେ ଆମେ ସାକ୍ଷାତ କରିବା। ଏଥିପାଇଁ ବିଦ୍ୟା ନେଉଛି, ନମସ୍କାର।